ମେଘା ଗ୍ରାମ ପଞ୍ଚାୟତରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ଏକ ମହତ ଦାନ, ଏଭଳି ଏକ ପବିତ୍ର ନାରାକୁ ସମର୍ଥନ ଜଣାଇ ଆଠଗଡ଼ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ମେଘା ଗ୍ରାମ ପଞ୍ଚାୟତର ବିଶ୍ୱେଶ୍ୱର ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲର ଡାକ୍ତରୀ ଟିମ୍ ଦ୍ୱାରା 160 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଦେଖିବାକୁ ମିଳିଛି। ମୁଁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦଳେଇ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଆଠଗଡ଼। ରାଜାଙ୍କ ଆହ୍ୱାନ କ୍ରମେ ମେଘାଗ୍ରାମ ପଞ୍ଚାୟତରେ ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ କରାଯାଇଛି, ଇଏ ଗୋଟିଏ ସ୍ମରଣୀୟ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓ ରାଜାଙ୍କ ନିର୍ଦ୍ଦେଶ କ୍ରମେ ମେଘାଗ୍ରାମ ପଞ୍ଚାୟତର ଯୁବକ ଛାତ୍ର ଆଉ ଦଳର ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ସହଯୋଗ କରି ଯେଉଁ ମହତ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ରାଜା ହିଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଯେ ଲୋକମାନଙ୍କ ମଧ୍ୟରେ ଯେଉଁ ଭାବନା ତିଆରି କରୁଛନ୍ତି, ସେଇଟା ହିଁ ଆମର ଆଗାମୀ ପିଢ଼ି ପାଇଁ ଗୋଟେ ଦିଗ୍ଦର୍ଶନ ହେବ। ଏଇ ଯେଉଁ ରକ୍ତଦାନ କରାଯାଉଛି ଗୋଟେ ମହତ କାର୍ଯ୍ୟ, ହୁଏତ ଆମର ରକ୍ତରେ ଗୋଟେ ଲୋକ ବି ବଞ୍ଚିପାରିବ। ତେଣୁ ମୁଁ ଏଇ ଆୟୋଜକମାନଙ୍କର ଯେଉଁମାନେ ଯାହାଙ୍କ ନିର୍ଦ୍ଦେଶରେ ଆୟୋଜନ କରାଯାଇଛି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛି। ଆଠଗଡ଼ ବ୍ଲକର ମେଘାଗ୍ରାମ ପଞ୍ଚାୟତରେ ଆଜି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଆମର ପ୍ରିୟ ବିଧାୟକ ରାଜାଭାଇ ଏବଂ ଓଡ଼ିଶାର ମନ୍ତ୍ରୀ ରାଜାଭାଇଙ୍କ ଆହ୍ୱାନ କ୍ରମେ ଏହା ଅନୁଷ୍ଠିତ କରାହୋଇଛି। ବହୁତ ଖୁସି ଲାଗୁଛି ଯେ ଯୁବକମାନେ ଏବଂ ମାଆମାନେ ଭଉଣୀମାନେ ସବୁ ଆସିକି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି, ଏହା ଏକ ଗର୍ବର ବିଷୟ। ଏହା ଯଦି ଏ ରକ୍ତଦାନ ଶିବିରରେ ଏବଂ ଏମାନଙ୍କ ରକ୍ତରେ ଯଦି କୌଣସି ରୋଗୀ ଜଣେ ଭଲ ହୋଇପାରୁଛି, ଏହା ଆମେ ନିଜକୁ ବି ଗର୍ବ ଅନୁଭବ କରୁଛୁ। ଏବଂ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇଭଳି ରକ୍ତଦାନ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତରେ ହେଲେ ବହୁତ ଆମ ଓଡ଼ିଶା ବି ଉପକୃତ ହୁଅନ୍ତା। ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି ଆଜି ମେଘା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ପୂର୍ବତନ ଜିଲ୍ଲା ପରିଷଦ ଏବଂ ବର୍ତ୍ତମାନ ଚେୟାରମ୍ୟାନ୍ ଏବଂ ଉତ୍ସାହୀ ଯୁବକମାନେ। ଏ କାର୍ଯ୍ୟକ୍ରମ ସବୁଆଡ଼େ କରାଯିବ ଫେଜ୍ ୱାଇଜ୍, ଏବଂ ତାକୁ ଧୀରେ ସୁସ୍ଥେ ଲୋକମାନଙ୍କର ସୁବିଧା ସୁଯୋଗକୁ ଦେଖି କାର୍ଯ୍ୟକ୍ରମ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜିକାର କାର୍ଯ୍ୟକ୍ରମରେ ମାଆମାନଙ୍କର ଅବଦାନ ସବୁଠାରୁ ଅଧିକ। ମାଆମାନେ ଏତେ ଆଗକୁ ଆସିକିନା ରକ୍ତଦାନ କରିବାଟା ହେଲା ସବୁଠାରୁ ଶୁଭ ଲକ୍ଷଣ ଏବଂ ଗୋଟେ ସାମାଜିକ ପରିବର୍ତ୍ତନର ଏହା ହେଲା ଶୁଭ ସୂଚନା। ଉକ୍ତ ରକ୍ତଦାନ ଶିବିରରେ ଆଖପାଖ ଅଞ୍ଚଳର ଯଥା ଧୁରୁକୁଡ଼ିଆ, କାଇପୁଡ଼ିଆ, କଦମପାଟଣା, ଦାସପୁର ଓ ମେଘା ଆଦି ଗ୍ରାମରୁ ଏକାଧିକ ବ୍ୟକ୍ତିବିଶେଷ ସ୍ୱଇଚ୍ଛାରେ ରକ୍ତଦାନ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ଆଠଗଡ଼ ବ୍ଲକ ବିଜୁ ଜନତା ଦଳ ସଭାପତି ରବୀନ୍ଦ୍ରନାଥ ରାଉତ, କଟକ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ନୃସିଂହ ଚରଣ ମହାପାତ୍ର, ସ୍ଥାନୀୟ ସରପଞ୍ଚ ସ୍ମରଣିକା ସାହୁ, ସମିତି ସଭ୍ୟା ପ୍ରଶାନ୍ତି ସାମଲ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ଦଳାଇ, ଯୁବ ନେତା ମନୋଜ ସାମଲ, ଅଜୟ ପାତ୍ର, ଦିଲୀପ ସାମଲ, ଦିବ୍ୟରଞ୍ଜନ ପାଣି, ମୁରଲୀଧର ବେହେରା, ମାନସ ମଲ୍ଲିକ, ସାଗର ପରିଡ଼ା, ପ୍ରକାଶ ଦାସ, ସଞ୍ଜୀବ ପତ୍ରି ପ୍ରମୁଖ ଯୋଗଦେଇ ରକ୍ତଦାନ ଶିବିରକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଉଛି ନିଜେ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରୁଥିବା ପରିଲକ୍ଷିତ ହୋଇଥିଲା। ରକ୍ତଦାନ କରୁଥିବା ସମସ୍ତ ରକ୍ତଦାତାମାନଙ୍କୁ ଜୀବନବିନ୍ଦୁ ତରଫରୁ ଅମୁଲ କୁଲ, ଆଇସ୍କ୍ରିମ, ମିଠା ଏବଂ କଦଳୀ ଆଦି ଖାଦ୍ୟ ବଣ୍ଟନ କରୁଥିବା ଦୃଶ୍ୟମାନ ହୋଇଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ଜୀବନବିନ୍ଦୁ ମାଧ୍ୟମରେ ଏକ ସଫଳ ରକ୍ତଦାନ ଶିବିରର ଆୟୋଜନ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ମେଘା ଗ୍ରାମ ପଞ୍ଚାୟତରୁ ମାୟାଧର ରଥଙ୍କ ରିପୋର୍ଟ, ଓମକାର ଟିଭି।